ନମସ୍କାର, ମୁଁ ଡକ୍ଟର ପ୍ରୀତମ କୁମାର ରଥ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ଆମେ ଆଜି କଥା ହେବା ଗୋଟେ ନିହାତି ସାଧାରଣ ରୋଗ ବିଷୟରେ, ଯାହା ବିଷୟରେ ସମସ୍ତେ ଜାଣିନାହାନ୍ତି, କିନ୍ତୁ ଏହାର ପ୍ରିଭାଲେନ୍ସ ବା ପରିମାଣ ଆମର ଜନସଂଖ୍ୟାରେ ବହୁତ ଅଧିକ ଅଛି। ତାହାର ନାଁ ହେଲା ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ ଗ୍ରୀବା କର୍କଟ ରୋଗ, ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ। କିନ୍ତୁ ଆମେ ସର୍ଭାଇକାଲ କ୍ୟାନ୍ସର ଭାବରେ ସମସ୍ତେ ଜାଣିଛୁ ଏବଂ ଜାନୁଆରୀ ମାସ, ପ୍ରତିବର୍ଷର ଜାନୁଆରୀ ମାସକୁ ଆମେ ସର୍ଭାଇକାଲ କ୍ୟାନ୍ସର ପ୍ରିଭେନ୍ସନ୍ ମନ୍ଥ ବୋଲି ଗଭର୍ଣ୍ଣମେଣ୍ଟ ବା ସରକାର ତାର ପ୍ରାୟୋଜନ କାର୍ଯ୍ୟକ୍ରମ କରୁଅଛି। ତେଣୁ ଆମେ ଜାଣିବା ସର୍ଭାଇକାଲ କ୍ୟାନ୍ସର କ'ଣ, କେଉଁ ଷ୍ଟେଜରେ ଷ୍ଟାର୍ଟ ହୋଇଥାଏ, କେଉଁ ବୟସରେ ଷ୍ଟାର୍ଟ ଜଣାପଡ଼ିଥାଏ ଲକ୍ଷଣ ବା ଜଣାପଡ଼ିନଥାଏ। ତ ମୁଖ୍ୟତଃ ମୁଁ ଯଦି କହିବାକୁ ଯିବି, ଏହା ଗୋଟିଏ ନୀରବ ରୋଗ ବା ସାଇଲେଣ୍ଟ କିଲର। ଯେମିତି ଡାଇବେଟିସ୍ ରୋଗ ମେଡ଼ିସିନର, ସେମିତି ସର୍ଭାଇକାଲ କ୍ୟାନ୍ସର ସାଧାରଣତଃ ସ୍ତ୍ରୀ ରୋଗ ବି ଭାବରେ ଜଣାଯାଏ। କ'ଣ ପାଇଁ ଯେ ଏହାର ମୁଖ୍ୟତଃ ମୁଖ୍ୟ କାରଣ ଜଣା ଯାହା ହେଉଛି, ତାହା ହେଉଛି ଯେ ବ୍ଲିଡ଼ିଂ ହୁଏ ବା ରକ୍ତସ୍ରାବ ହୁଏ। ସାଧାରଣ ରକ୍ତସ୍ରାବ, ବିନା କୌଣସି ପେନ୍ ବା କିଛି ନଥିବ, ସାଧାରଣ ଭାବେ ରକ୍ତସ୍ରାବ ହେବ। ମୁଖ୍ୟତଃ ସମ୍ପର୍କ ରଖିବା ସମୟ ପରେ ବା କୌଣସି ମାସିକ ଋତୁସ୍ରାବ ପରେ ବା ବିନା କିଛି କାରଣରେ ବି ରକ୍ତସ୍ରାବ ହୋଇପାରେ। ଏଥିରେ କୌଣସି ପେନ୍ ହୋଇନଥାଏ, ତେଣୁ ସାଧାରଣତଃ ଏହାକୁ ଇଗ୍ନୋର କରାଯାଇଥାଏ। ତେଣୁ କିନ୍ତୁ ମୋ ମତରେ ଏହାକୁ ଇଗ୍ନୋର କରିବା କଥା ନୁହେଁ। ମୁଖ୍ୟତଃ ସ୍ତ୍ରୀ ଲୋକ, ଯେଉଁମାନେ 30 ବର୍ଷରୁ ଅଧିକା ବୟସ, ଯଦି ଏପରି କିଛି ଅସ୍ୱାଭାବିକ ରକ୍ତସ୍ରାବ ହେଉଅଛି, ତାହେଲେ ସେମାନେ ପ୍ରଥମେ ଆସି ଗୋଟେ ପାପସ୍ମିୟର ବୋଲି ପରୀକ୍ଷା ଅଛି, ସେଟାକୁ କରାଇ ନେବା କଥା ଏବଂ ପାପସ୍ମିୟରର ପରୀକ୍ଷାର ରିପୋର୍ଟ ଆଧାରରେ ମୁଖ୍ୟତଃ ପରବର୍ତ୍ତୀ ଚିକିତ୍ସା ଗୁଡ଼ିକ, ପ୍ରଣାଳୀ ଗୁଡ଼ିକ ଆବଶ୍ୟକ ଭାବେ ଗ୍ରହଣ କରାଯାଏ। ତେଣୁ ଆମେ ଯଦି ଦେଖିବା, ଆର ଚିକିତ୍ସାକୁ ପୂର୍ବରୁ ଯିବା ପୂର୍ବରୁ ଆର ଗୋଟିଏ ପ୍ରିଭେଣ୍ଟିଭ୍ ମେଥଡ଼ ଅଛି, ଯାହାକୁ ଆମେ କହୁଛୁ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନେସନ୍। ସର୍ଭାଇକାଲ କ୍ୟାନ୍ସରର ଭ୍ୟାକ୍ସିନେସନ୍ କ'ଣ ପାଇଁ କରିବା ଯେ ଯେଉଁଟା ସର୍ଭାଇକାଲ କ୍ୟାନ୍ସରର ଗୋଟିଏ ସମ୍ଭାବ୍ୟ କାରଣ ଭିତରୁ ଗୋଟିଏ ହେଉଛି HPV virus ବା ହ୍ୟୁମାନ୍ ପାପିଲୋମା ଭାଇରସ୍ 16 ଓ 18, ଯାହାକି ମୁଖ୍ୟତଃ ସର୍ଭାଇକାଲ କ୍ୟାନ୍ସର କରାଇଥାଏ। ତ ଆମେ ସେଇ HPV ଭ୍ୟାକ୍ସିନ୍ର, ହ୍ୟୁମାନ୍ ପାପିଲୋମା ଭାଇରସ୍ ଏଗେନଷ୍ଟରେ ଆମେ ଭ୍ୟାକ୍ସିନ୍ଟା ନେବା। କେଉଁ ବୟସରେ ନେବା? ମୁଖ୍ୟତଃ 9ରୁ 14 ବର୍ଷ ବୟସରେ ନେଲେ ଏହା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହୋଇଥାଏ। ଏବଂ ଏହା କେବଳ ଯେ ଝିଅ ପିଲାମାନଙ୍କୁ ଆମେ ଦେବା ତାହା ନୁହେଁ, ପୁରୁଷମାନଙ୍କରେ ମଧ୍ୟ ଗଳାର କର୍କଟ ବା ମଳଦ୍ୱାରର କର୍କଟ ବା ତାଙ୍କର ଜନନେନ୍ଦ୍ରର କର୍କଟ ରୋଗକୁ ଏହା ପ୍ରିଭେଣ୍ଟ କରିଥାଏ। ତେଣୁ ପୁଅ ପିଲା ହେଉ ବା ଝିଅ ପିଲା ହେଉ, 9ରୁ 14 ବର୍ଷ ବୟସ ମଝିରେ ତାଙ୍କର ଦୁଇଟି ଟୀକାର ଡୋଜ୍ ଆସୁଛି ଏବଂ ଏଗୁଡ଼ିକ ବହୁତ ମାତ୍ରାରେ ଅଧିକା ପଇସା ବି ନୁହେଁ, ଆଭେଲେବୁଲ୍ ଅଛି। ଆପଣ ନିଜେ ହୁଅନ୍ତୁ ବା ନିଜର ପରିବାରରେ ହୁଅନ୍ତୁ ବା ନିଜର ପରିପାର୍ଶ୍ୱରେ ଯିଏ ବି ରହୁଛନ୍ତି ଏହି ବୟସରେ କିମ୍ବା ଏହା ପରବର୍ତ୍ତୀ ବୟସରେ ରହିଲେ ବି, ସେମାନଙ୍କୁ ଯଥାଶୀଘ୍ର ଏହି ଭ୍ୟାକ୍ସିନ୍ ନେବା ପାଇଁ ପ୍ରେରଣା ଦିଅନ୍ତୁ ବା ସେମାନଙ୍କୁ ଉତ୍ସାହ ଦିଅନ୍ତୁ। ଏବଂ ଯେଉଁମାନେ 30 ବର୍ଷ ବୟସ ଉପରେ ରହୁଛନ୍ତି, ସେମାନେ ରେଗୁଲାରଲି ବା ମୁଁ କହିବି ବର୍ଷକୁ ଥରେ ନିହାତି ମୁଖ୍ୟତଃ ସ୍ତନ କର୍କଟ ପାଇଁ ସ୍ତନର ମାମୋଗ୍ରାଫି ବା ଅଲ୍ଟ୍ରାସାଉଣ୍ଡ ଏବଂ ଜରାୟୁ ଗ୍ରୀବା କର୍କଟ ପାଇଁ ପ୍ୟାପସ୍ମିୟର କରାଇ ନେବା ନିହାତି ଦରକାର। ଧନ୍ୟବାଦ, ନମସ୍କାର।